আসি গলে চাই নন্না গো চাই আসি গলে নন্না গো চাই হাতরে ধরিছে বাকুলি বাড়ি কানরে কুচিছে কলি আবেলি কলি পকাইবে ধাড়ি কি দাড়ি আসি গলে নন্না গো চাই নন্না গো চাই আসি গলে নন্না গো চাই चाजीबा भोगिया हमें डाले मखाई चाजीबा भोगिया ओराइटा को सालते पनीरी ओराइटा को सालते पनीरी घरे दे बापुरे चाजीबा भोगिया हमें डाले मखाई चाजीबा भोगिया जे मानो बरसो न मानो जे मानो बरसो न मान लटिया लोटा देबे पुरे चाजीबा भोगिया हमें डाले मखाई चाजीबा भोगिया आसीगल पुरोहित କରିବାକୁ ପୂଜା ପାଠ ରେ କରିବାକୁ ପୂଜା ପାଠ ଆସିଗଲ ପୁରୋହିତ କରିବାକୁ ପୂଜା ପାଠ ରେ କରିବାକୁ ପୂଜା ପାଠ मारिदब जदि आमको मुंडिया मिलिब तो आशीर्वाद मारिदब जदि आमको मुंडिया मिलिब तो आशीर्वाद एक कथा नुहे मिछ रे भाईरा एक कथा नुहे मिछ भलरे भलरे दब नहीं जदि आमद कीड़ा कौन करिब अभिशाप देई दबु नाम न घरे अभिशाप देई दबु नाम न घरे कोड़े मंदिर टा जल पड़ने आदि का पचरिया यारा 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 मासी हमारा सब दिन और काली मंदिर टा कोड़ी केरे जोर 33 टा जानते गाड़ी हंस जे क्या क्या जानने पड़ा लाजो बच्चा यार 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 का पचरिया यार बोलिया भाई ना सब दिन और काली मंदिर टा कोड़ी और सही कोजी एटा कौन है भाई ना जानना हमें खाई न पर आज जा जाना पड़ जाओ हर सेडी ले कम एटा हां दर बोले आतो ना सागर कोड मंदिर ता जाना पड़नी सागर ओके हां हां तबे ब्राह्मण लोग को हां हां हमें ब्राह्मण लोग अच्छा अच्छा ये शक्ति मंदिर पूजा करे कोइछु नहीं तुम हां हमें आ करे भाई अच्छा अच्छा सागरे गुस्से में आले को थाउ हां ले रे गुस्से में आले कोइला आंदली आंदले कांदरे ये कुछ से मांगो ए कोरोना पे सब चीज चार गांव को पड़े छथि ये मिलले को धर गई छी এখন বেলুন বাবা বেলুন বাবা के फेलुन बाबा तब देखो पूछे तब करवे
ତ କଲୁ ହଁ ହଁ ଦେଖେଇଲି ଦେଖେଇଲି କର ତମେ କରିପାରିବ ନା ହଁ ଦେଖେଇଲି କରିଦଉ କଣ ଦେଖେଇବୁ ତମେ କଣଟା କରିବାକୁ କହିଲ କି କଣ କରିବା ପାଇଁ ସବୁ ଆମେ ମନ୍ଦିର ପୂଜା ଯାଇଥିଲୁ ପ୍ରତିଷ୍ଠା କରିବାକୁ ସେ ମନ୍ଦିର ପ୍ରତିଷ୍ଠା ତମର ଆଗେ ମନ୍ଦିର ପ୍ରତିଷ୍ଠା ଆମର ତମର ଆଗ କରୁ କି ଆମେ ହଁ କରିଦଉ ମନ୍ଦିର ଟା ଦେଖି ଆଇଲ ମନ୍ଦିର ଦେଖି ବୁଲି ଆଇଲୁ ରି ସେଇଟା ତମ ମନ୍ଦିରଟା ପରା କରିଦଉ ହେଲେ କଣ ସାମାନ ଦରକାର କଣ ସାମାନ ଦରକାର ଆଉ ଖାତାଟା ପ୍ୟାଣ୍ଟଟା କାଢ ଖାତାଟା ପ୍ୟାଣ୍ଟଟା କାଢବା ତ ମାଡୁଆଳ କଣ ମାଡୁଆଳ ଆଉ କଣ ଆମେ କହିଲୁ ଲିଷ୍ଟ ଦରକାର ଯାହା ହେଲେ କଣ କହୁଛୁ କଣ ମୁଁ କହିଲି ଖାତାଟା ପ୍ୟାଣ୍ଟଟା କାଢ ପ୍ୟାଣ୍ଟଟା କଣ ପାଇଁ କାଢି ରହିବ ସାଗରେ ବାବୁ କହିଲେ ସୁବିଧା ଅଭାବ ତାର ସର୍ଟ ହାଇଟ୍ ସିଏ ପ୍ୟାଣ୍ଟରେ ପେନ୍ କାଢିବାକୁ ଆରେ ପୁଅ ସେ ପ୍ୟାଣ୍ଟ କହିଲା ପେନ୍ କହିନି ତୁ ଶୁଣ ଗଲାରେ ତା ପାଟି ଲାଗୁଛି ଆଉ ସିଏ କଣ କରିବ ପାଟି ଲାଗୁଛି କି ଆର ଯୋଉ ପ୍ରକାର ପରିସ୍ଥିତି ଆଏ ସାନ୍ତେ ଫଳମୂଳ କରିନେଲେ ପିଲା ଖାଆନ୍ତେ ସେ ପ୍ରକାର ପରିସ୍ଥିତି ଆଗ ସୁବିଧା ରେ ଖବର ପୁଅ ଆଉ କଣ ଦରକାର କହ ମତେ ଲିଷ୍ଟ ଖାତାଟା ପେନ୍ଟା କାଢ ପେନ୍ କାଢିଲେ କହ ଇଟା ଗୁଣ୍ଡ 3 ଟ୍ରିପ୍ ଇଟା ଗୁଣ୍ଡ 3 ଟ୍ରିପ୍ ଆରେ ପୁଅ ଇଟା ଗୁଣ୍ଡ କଣ କରିବ ରେ ଇଟା ଗୁଣ୍ଡ କଣ କରିବ ଜାଣିନ ମନ୍ଦିର ଯୋଉ ପ୍ରତିଷ୍ଠା ହବନି ଏଠି ମୁଣ୍ଡଳ କଟା ହବ ଧାପ ଚିକୁ କଟା ହବନି ବା ମୁଣ୍ଡଳ ଇଟା ଗୁଣ୍ଡରେ କାଟିବ ନା ଗେରୁ ମାଟିରେ ଜାଣିଲି ସେଇଟା ଗାଇଛ ପରା ଆମେ ଟିକେ ଜାଣିପାରିଲୁ ତ କହିଦେଲୁ ଆଉ କଣ ଦରକାର ଆଉ ପଥର ଗୁଣ୍ଡ 4 ଟ୍ରିପ୍ ପଥର ଗୁଣ୍ଡ 4 ଟ୍ରିପ୍ ପଥର ଗୁଣ୍ଡ କଣ ହବ ରେ ପଥର ଗୁଣ୍ଡ ଆଉରେ କଣ ହବ ପଥର ଗୁଣ୍ଡରେ ମୁର୍ଜ ପଡିବ ରେ ପଥର ଗୁଣ୍ଡରେ ଝୁଟି ପଡିବ ସେଇଟା ଆଚ୍ଛା ହଉ ଆଉ ଭଙ୍ଗା କୁଲା ଗୋଟେ ଭଙ୍ଗା କୁଲା କଣ ହବ ରେ ଭଙ୍ଗା କୁଲାରେ ମହାପ୍ରଭୁଙ୍କର ରହିବନି ରେ ସବୁ ଜିନିଷ ଦୀପ କଦଳୀ ସବୁ ଜିନିଷ ରହିବନି ରେ ଭୋଗ ଜିନିଷ ସେଟା ଚାଙ୍ଗୁଡିରେ ଚାଙ୍ଗୁଡି ସେଇଟା ଗୋଟେ ଆନ୍ଦ ଆଉ ଭଙ୍ଗା ନିଶୁଣି ଗୋଟେ ଭଙ୍ଗା ନିଶୁଣି କଣ ହବ ଭଙ୍ଗା ନିଶୁଣି ମହାପ୍ରଭୁଙ୍କର ଉପରେ ଚଢିକି ଆଣା ହବ ଭଙ୍ଗା ନିଶୁଣି କେମିତି ଚଢିବ ରେ ବାନା ବାନ୍ଧିବା ପାଇଁ ମୋର ଗୋଟା ଭଲ ନାହିଁ ତ ଭଙ୍ଗା ନିଶୁଣି ହେଲେ ଗୋଟା ଠିକ ପଡେ ଗାବୁ ଚଢିକି ହେଇଯିବ ହଉ ଆଉ ଚିଲ୍ଲା 6 ବସ୍ତା ଚିଲ୍ଲିରେ 6 ବସ୍ତା କଣ କରିବ ଚିଲ୍ଲା 6 ବସ୍ତା କଣ କରିବ 1 2 3 4 5 6 କରି ନେଇଯିବ ଆଉ ଦକ୍ଷିଣା ରେ ଦକ୍ଷିଣା 6 ବସ୍ତା ବୁଝିପାରିବ ନା ଆରାମରେ ବୁଝିବ କେତେ ବସ୍ ଦେଖୁଛୁ ନା ଗୋଟେ ଦିଟା ତିନିଟା ଗୋଟେ ବସ୍ ଗୋଟେ ଚିଲ୍ଲା ବସ୍ତା ପକେଇ ବସ ପକେଇ ପଳେଇବ ହଉ ଆଉ ଗେଣ୍ଠା ଗୋଟେ କଣ ଗୋଟେ ଗେଣ୍ଠା ଆରେ ଏଡା କଣ କହିଲୁ କାଲି ଆଇନି କାଲି ତ ମୁଣ୍ଡ ପୁଣି ଆଇବ ଆଉ ଗେଣ୍ଠା ଗୋଟେ କି ବ୍ରାହ୍ମଣ ଆଣିଛୁ ରେ ସେ କଣ ଘଣ୍ଟା ମୂର୍ଚ୍ଛନା ମାଗିଲାଣି ଏମିତି କହୁଛୁ ଆଉ କଣ କହୁଛୁ ତମକୁ ଅଲଗା କିଛି ବୁଝ ବୁଝେ ବାବୁରୁ କଣ୍ଠା କି ମହାପୁର ଯୋଉ ପୂଜା ସରିଲା ପରେ ରାତିରେ ଶୋଇନି କି ଶୟନ କକ୍ଷକୁ ଯିବେ ଘଣ୍ଟା ମାଗିଲା ସେତେବେଳେ ମୁଚୁଳା ମାଗିଲା ବୁଝିଲ ଘଣ୍ଟା ମୁଚୁଳା ଦିନ ଦରକାର ମାଙ୍କ ପାଇଁ ତମ ପାଇଁ ବାବାଙ୍କ ପାଇଁ ଦିଟା ଆଚ୍ଛା ଆଉ ଦେଖ ଆଉ ଆମର ହୋମ କରିବ ପରା କଣ ହବ ମନ୍ଦିରପତି ସେ ହୋମ ହବ ନା ଆରେ ଏଇଟା ମନ୍ଦିର ଟା କରାଯାଉଛି ହୋମ ହବନି ରେ ଗୋଟେ କାମ କର ବାଲି ବସ୍ତା 3 ଟ୍ରିପ୍ ବାଲି ବସ୍ତା 3 ଟ୍ରିପ୍ ଘରେ ବାନ୍ଧିବ ହୋମ ହବନି ରେ ହୋମ ହେଲା ବେଳୁ ତାପରେ ହୋମ କାଠ ରହିବ ହୋମ କାଠ ରହିଲେ ନିଆଁ ଲାଗିବନି ରେ ନ ବାଜି ସେ ବାଲି ଉପରେ ରହିଯିବ ହେଲେ 3 ଟ୍ରିପ୍ ମନ୍ଦିର ଟେକି ନେଇ ଯାଅ 3 ଟ୍ରିପ୍ ଦରକାର ପଡିବନି ଆରେ ସେ 3 ଟ୍ରିପ୍ ବାଲି ଫଲେ ତମେ ଯୋଉ ଦେଖାଯିବନି ରେ ଏମିତି କି ଆମେ ଅଲଗା ପ୍ରକାର କରୁ ପୂଜା କିଛି ଦେଖାଯିବନି ଟେନସନ ନାହିଁ ଆଚ୍ଛା ଆହୁରି ଦେଖ ଆରେ ତୁ ବାଲି 3 ଟ୍ରିପ୍ ଲିଷ୍ଟ ଦେଲୁଣି ଏବେ କୋଉ ପୁରେଇ ଏମିତି ଲିଷ୍ଟ ଦବନି ଦବନି କି ଆମେ ଟିକେ ଅଲଗା ପ୍ରକାର ପୁରେଇ କୋଉଟା ହେଇଛ ରେ ଆମ ନାଁଟା ଜାଣିନୁ କି କୋଉଟା ହେଇଛ କୋଉଟା ଆମେ ଯାତ୍ରା ପୁରେଇଛ ରେ ସେଥିପାଇଁ ତମେ ଲିଷ୍ଟ ଦଉଛ ଆଚ୍ଛା ନାଁଟା କଣ ରେ ବୋତର ମୋ ନାଁଟା ଚିରିଂ ଚିରି ବାହାରି ପଡୁଛି ଆଉ ତୋ ଭାଇ ନା କଣ ନା ଘାପୁ ଗାଛୁ ଭଲ ନା ଯାହା ବି ଅଛି ଆଉ କଣ କହୁଥିଲେ ହୋମ କରିବ ପରା ହୋମ ହବ ଅମରି କାଠ 3 ଦିବା 3 ଫାଳ ଅମରି କାଠ 3 ଫାଳ ହୋମ ହବନି କି 3 ଫାଳ ଅଧିକ ଦେଇଥିବା ନାଇଁ 3 ଟ୍ରକ୍ ଆଉ ଦିଅ ନା ଆଜି ବେଶୀ ଦିନ ହେଇଗଲାଣି 3 ଟ୍ରକ୍ ଧୁଆ ହେଇକି ଲୋକ ୟାର ସାର ହେଇଛି 3 ପାତ୍ର ଦେଇଦିଅ 3 ପାତ୍ର ଦେଲେ ହେଇଯିବ ହଉ ପଠେଇଦେବୁ ଆଉ କଣ ଦରକାର କହ ଆଉ ହୋମ ପାଇଁ 3 ଡବା ପଠେଇଦବ ହୋମ ପାଇଁ 3 ଡବା କଣ ପଠେଇବି ରେ 3 ଡବା
अरे पुआ 3 डब्बा कौन पठेबी 3 डब्बा घिओ ए बोले तोरस सागरे येडा छ कौन पचार लिस्ट दियो लिस्ट देले गाई गोरु बाड़े लाड़े गाली मुंड अंधार करी बाड़ू छथि पचार कमली सागरे अरे बो कौन लिस्ट लेके से कौन 3 डब्बा दिए कहला बचलु से 3 डब्बा घिओ को तो घिओ हां ए बोले तो घिओ हां घिओ ଆମେ ଶୁଣ ସେ କଣ କହୁଛି ଆମେ ବୁଝି ପାରୁନ ବା ଆମର ଆଉ ନାଇଁ ଗो ଏକ୍ସପାଇର୍ଡ ପଳେଇଲାଣି ତମ ସତ ନା କଣ ବୁଝି ପାରୁନ ତମ हां हो अरे बो सब सामान पठे देछु दत्त एडे बसतो ने कि म काम आरंभ करो हां हां कोना बने हेलो बे मंदिर छाड़ी गिरी कोड पे डाली फटारे दलान सोईतिली तोरोटा को चोरी चलिया चिलिया दी माता तोरोटा को चोरी चलिया चिली ढूंढे में पचू चलो कड़ा बुता देवी बोली मुसाइकिली कड़ा बुता देवी बोली मुसाइकिली कथने देई पे चली गली लवा दुलंदा कथने देई पे चली गली टुरला ओ क्या रो रे
କଣ କରିବେ ତ ସରିଲା କି ମହାପୁର ପ୍ରଶ୍ନ ହେଇଗଲାଣି କି ହେଇନି ମହାପୁର ହେଇନି ବାଜା ବାଜି ନେଇକା ପ୍ରଶ୍ନ କୁଆଡେ ଆଗରୁ ପ୍ରଶ୍ନ ହେଇଛି ତୁ ଯାହା ମୁଁ ହେଇ ଉଗ୍ର ରୂପ ଧନ୍ୟ ମା ମା ତୁ ଉଗ୍ର ରୂପ ଧନ୍ୟ ତୁ ଉଗ୍ର ରୂପ ଦେଖିଲେ ତ ସବୁ ଡରି ଯାଉଛନ୍ତି ତୁ କୋଉଠୁ ଆଇଛୁ ମା ତୁ ଜାଣିନ ରେ ବାଳକ ମୁଁ କୋଉଠି ଆଇଛି ମୁଁ ଜାଣିଥିଲି ତତେ ପଚାରିଥାନ୍ତି ତୁ ଜାଣିନ କି ମୁଁ କୋଉଠି ଆଇଛି ମୁଁ ଜାଣିଥିଲି ତତେ ପଚାରିଥାନ୍ତି କି ତୁ ଜାଣିକି ନ ଜାଣିଲେ ହେଲେ କଣ ପାଇଁ ହଉଛି ତ କେମିତି ଜାଣିବି ତ ମା ତୁ କଣ ଆଇଛୁ ମୁଁ କମ ଆଇଛି ମୁଁ ବାରା କି ସାନ୍ତାଣି ଆଇଛି ପୁରା ରେ ତୁ ବାରା କି ସାଥ ନେଇଛୁ କି ହଁ ମୁଁ କେହି ଜାଣି କୋଉ ସାଥ ନେଇଛୁ ମା କୋଉଠି ରହୁଛୁ କହ ମା ମୁଁ ସେ ଯେ ନଣ୍ଡା ପାହାଡ ନାହିଁ କି ରେ ମହୁରୀ କାଳୁଆ ବହୁତ କାଳେ ଅଣ୍ଡା ପର୍ବତ ଉପରେ ହଁ ମୁଁ ସେଇଠୁ ଆସିଛି ସେଇଠୁ କି ନାଇଲୁ ମା ଆଁ? ବସ୍ ରେ ଆଇଲୁ ଚାଲି ଆଇଲୁ କାହିଁ ନାଇଲୁ ଏଇ! ମୁଁ ଯାଉଥିଲି ତୁ ତ ଗୀତ ବାଜଣା ଶୁଣି ପଳେଇ ଆସିଲୁ ରେ ଆମ ଏଇଠୁ ଗୀତ ସେଇଠି ଶୁଭିଲା ହେଇକିରି ହଁ ସେଥିପାଇଁ ପଳେଇ ଆଇଲୁ ହଁ। ହଉ ଶାନ୍ତିରେ ଆଇଛୁ ମତେ କଣ ପାଇଁ ଡାକିଲୁ କହ ତତେ ଡାକିଲି ବୋଲେ ଏଇଠି ଆମେ ଯାତ୍ରା କରୁଛୁ ହଁ ବୁଝିଲୁ କି ହଁ। ଯାତ୍ରା ମନସ୍କାମନା ପୂର୍ଣ୍ଣ କରୁ ଯାତ୍ରାକୁ କଣ ପଚାରିବୁ ଯାତ୍ରା କହିବୁ ହଁ ସେଥିପାଇଁ ତ ଡକା ହେଇଛି ମା ଦାଦା କୁଆଡେ ଗଲେ ଡାକେ ଦାଦାକୁ ଡାକିଆ ଯେ ଚଣ୍ଡିଟାକୁ କୋଉଠି ଧରିକି ଆଇଲ ଏଇ ମୋର କାଲଟାଣି କଣ ମୋ ସାଙ୍ଗରେ ଅଛନ୍ତି ଏମିତି ଆଇଗଲ ମା କାର ଖାପେ ଦଉଛି କାର ଖାପେ ଦଉନି ମା ତୁ ଆସିଲୁ ଯେ ଆଉ ଜଣ ଆକୁ ଦେଖିଲୁ କଣ ଲୋକ ଡରିଛନ୍ତି ମା କଣ ମନସ୍କାମନା ପୂର୍ଣ୍ଣ କରିବି କହ କଣ ଦେଖି ମା ଆଇଛ ତୁ କଣ ପାଇଁ ମତେ ଡାକିଲୁ ତୋର ପୁତ୍ର 5 ବର୍ଷ ହେଲା ଝିଅଟେ ତାକୁ ଖୋଜିଲେ ମିଳୁନି ତାକୁ ତା ପାଇଁ ଗୋଟେ ଭଲ ସ୍ତ୍ରୀ ଗୋଟେ ଜୁଟାଇ ଦିଅ ଜୋଟେଇ ଦେବି ତୁ କଣ ଦବୁ କହ ମତେ କଣ ନବ କୁହ ତୁ କଣ ଦେଇପାରିବୁ କହ ମତେ କଣ ନବ ମୁଁ ସବୁ କିଛି ନେବି ତୁ କଣ ଦବୁ କହ ମତେ ମାନସିକ କରେ ମୋ ପାଖରେ ତୁ ମାନସିକ କରୁଛି ଯେ ଦାତାର ମନସ୍କାମନା ପୂର୍ଣ୍ଣ ହେଲେ ହଁ ହେଇଛି ତମେ ଯାହା ନବ ମୁଁ ତାହା ହଁ ହଉ ହେଇ ଝିଅ ତୁ ଶରଣ ପଡେ 15 ତାରିଖ ଦିନ ରାତି 12ଟାକୁ ଆ ମୁଁ ଗୋଟେ କଦଳୀ ଦେବି ସେ କଦଳୀ ଖାଇଲେ ତୋର ମନସ୍କାମନା ପୂର୍ଣ୍ଣ କରିବି ଗୁଆରିଆ ପଡେ ଗୁଆରିଆ ପଡେ ତୁ ପଳେଇବି ମୋର ଟାଇମ ହେଲାଣି ଇଏ ତ ଲୋକ କଦଳୀ ଖାଉଛି ଇଏ କଣ ମା କଦଳୀ ଖାଇବ ନାଇଁ ତାକୁ ମୁଁ ଅଲଗା କଦଳୀ ଦେବି ମେରୁ ସରିଗଲା ପରେ ମା ଡାକିଲେ ମୁଁ ଆସିବି ମୋର ମା ପାଖରେ ଅଛି ମୁଁ ତା ପାଖରେ ଆସିବାର ତୁ ଗୁଆରିଆ ପଡେ ପୁତ୍ର ମୁଁ ଗୁଆରିଆ ପଡି ଗଲେ ମୋ ମା ଠିଆ ହେଇଛି ସେ ଗୁଆରିଆ ଏଇଠି ପଡେ ଏଇଠି ପଇସା ପଡିବ ଏଇଠି ଜଣଙ୍କର ବାରିକୁ ଯାଇଥିଲା କଖାରୁ ଚୋରେଇବାକୁ ସିଏ ବାରିକୁ ଯାଇଥିଲା କଖାରୁ ଚୋରେଇବାକୁ ସେଥିପାଇଁ ତାକୁ ସେ ଦୋଷ ଲାଗିଛି ସେ ଦୋଷ ଲାଗିଛି ତାକୁ କହ ମୋ ପାଖରେ ଗୁଆରିଆ ପଡିବ ତୋ ପାଖରେ ଘର ଖାଲି ପଡିଲା ନା ଆଉ କଣ କରିବୁ ଏବେ ତାକୁ ଭଲ କରିଦେବି ଏବେ ଭଲ କରିବୁ ଚିତେଇ କୁ ପଡେ ନା ପୁଡି ପଡେ ଏବେ ଚିଠିକୁ ପଡିବ ଚିତେଇ ଶରଣ ପଡେ ନା ପଡେ ବାଡାବାଡି କରନା ହଏ ବାଡାବାଡି କରନା ତାକୁ ଇନ ହପାକା ତମେ ଭଲ ବାଡେ ଦବ ତାକୁ କାଲି ସେଠି କହୁଥିଲୁ କେତେ ବାଡେ ହେଇଛ ତାକୁ ସିଏ ତ ବାଡେ ଦଉଥିଲୁ ସେଟା ନାହିଁ ନା ଫଟିଲା ରେ ଫଟିଲା ଦେଖିଲୁ
ହଁ ମା ଦେଖିଲି ତୋ ପାଖରେ ଏତେ ତାକୁ ଭଲ କରିଦେଲି ଏବେ। ତୋ ପାଖରେ ଏତେ ଶକ୍ତି ଲୋ ମା ହଁ ମୁଁ ଏତେ ଶକ୍ତିମୟୀ। ହଁ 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 ଆଜି ଜଣା ପଡିଲା ମା ହଁ ଆଜି ଜଣା ପଡିଲା ଦେଖିଲି ତୋ ଭାଇରୁ ଦେଖି ମୁଁ ଯାଉଛି ଏବେ। ଦେ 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 ପ୍ରଶ୍ନ ଦେ ରଖିଦିଅ ନାଇଁ ସେଇଠି ଗଲେ ପଞ୍ଚାବନ ଦେବ ଆଣ୍ଟାରେ। ହେରି ସୁମିତ୍ରୀ ହେ ବ୍ରୋତେ କିସ କାମ ଆରମ୍ଭ କର। ହଁ ହୋମ କରୁନ ପୁରା ଆରମ୍ଭ କର। ओम मंगलम भगवान विष्णु मंगलम पुंडरीकाक्ष ओम मंगलम गरुड़ध्वज ओम गरुड़ाय वर्ण हरि स्वाहा। ओम नमो गणेश विघ्नेश गिरिजानंदन प्रभु मम विघ्न विनाशाय गणाधिपतये नमः। ଆପଣ ନାଟା ଗୋତ୍ର ओम संबित नामेन भरद्वाज गोत्रस्य दातार मनस्कामना सिद्धि सकाशे ओम स्वाहा स्वाहा स्वाहा। ओम श्री चंडी कालिकाय दक्षिणा कालिकाय ओम महाकालेश्वराय स्वाहा। अग्नाय ओम कालिकाय ओम चतुर्भुजाय स्वाहा। ओम भूर्भुवस्सुः तस्सवितुर्वरेण्यं भार्गो देवस्य धीमहि धियो यो न प्रचोदयात्। सिद्धि सकाशे ओम मंदिर प्रतिष्ठा कार्य ओम कालिकाय ओम चंद्राय ओम रुद्र कालिकाय स्वाहा।